ନାଇଁ ଆମେ ଦାବି ତ ଜଣେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ସେ ଭିତ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ କ'ଣ ବା ଆପୋଷ ଆଲୋଚନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେ ବାବଦ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମେ ଆମ ଆପତ୍ତି ଅଭିଯୋଗଟା ଜଣାଇବା ପାଇଁ ଯାଇଥିଲୁ। ଆପତ୍ତି କ'ଣ ଥିଲା? ଆପତ୍ତିରେ ବିଧାନସଭା କେମିତି ଚାଲିବ ହେଲା, ତାହେଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେସର୍ବା ଏବଂ ସେ ଗୃହର ନେତା ହେଉଛନ୍ତି, ସିଏ ସର୍ବମାନ୍ୟ ନେତା। ତେଣୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ବିଜେପି ବିଧାୟକ ଦଳ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବେ ବୋଲି ଶୁଣିବାକୁ ମିଳୁଛି। ତେଣୁ ଏଇଟା ସ୍ୱାଭାବିକ, ସମସ୍ତେ ଆପତ୍ତି ଅଭିଯୋଗ ଜଣାଇବେ ସର୍ବମାନ୍ୟ ନେତାଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀ ଫାଇନାଲି ଡିସିସନ୍ ନେବେ, କ'ଣ କେମିତି ହେବ, ଗୃହ କେମିତି ଅଚଳାବସ୍ଥା କେମିତି ଦୂର ହେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ପାଖାପାଖି 50-60 ଜଣ ଯାଇଥିଲେ ବିଷ୍ଣୁ, ଆମ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମେ ବିଷ୍ଣୁ ମାଧ୍ୟମରୁ କହିଦେଇଛୁ, ଆମ ଆପତ୍ତି ଅଭିଯୋଗ ଜଣାଇଦେଲୁ, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ଉଭୟ ପକ୍ଷ ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ଯାଉଛି ତାଙ୍କୁ ଭେଟିବା ପାଇଁ, ତେଣୁ ଉଭୟ ପକ୍ଷଙ୍କର ଆପତ୍ତି ଅଭିଯୋଗ ଶୁଣିଲା ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମେ ବି ତ ଚାହୁଁନା ଗୃହର ଅଚଳାବସ୍ଥା ଦୂର ହେଉ, କାରଣ ଅନେକ ଦିନ ହେଲାଣି ଗୃହ ଅଚଳାବସ୍ଥା ଚାଲି ରହିଛି, ଆମେ ସମସ୍ତେ ବ୍ୟତିବ୍ୟସ୍ତ ସେଥିପାଇଁ। ତେଣୁ ବିଭିନ୍ନ ସମସ୍ୟା ଅଛି, କେମିତି ଚାଲିବ, ତେଣୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ମୁଖ୍ୟ ନିଶ୍ଚିତ ଭାବରେ, ସେଇ ତ ସର୍ବମାନ୍ୟ।